श्रीमद्भागवत चतुर्थ स्कंध विंश अध्याय। मैत्रेय उवाच हेमंत पृथ्वीमुख चाहि भये चरणे शिर देई कोपिते स्फुरित वचन स्वभावे अरुण लोचन विनये करी नाना स्तुति पुणी बोलइब सुमति भोनाथ कोप छाड़ मोते मुहि शरण गली तोते जे आत्मा कार्य विचारई संसारु सार आहरई चित्ते न कल्पे भिन्ने भिन्ने पुष्परु मधुकर जेह्ने जे शांत इह परलोके सुजोगी जन कहे मुखे उपाय से फल भुंजंती उभय लोके नाही भ्रांति एहा जे न करंती चित्ते से जस लभिबे के मन्ते ब्रह्मा जे सर्व प्राणी हिते सस्य सामग्री कला जेते से सर्व मोर देहे थिला एमंते तोर पिता मला राजा विजोगे सर्वधर्म दुष्टे नासिले सर्वकर्म चौर भय अराजत्वे भविष्य यज्ञ रक्षा अर्थे जेते औषधि बीज थिला अराजा जोगे नाश गला क्षीण विरुद्ध देखी मुहि भक्षिली धेनु रूप होई जदि मु न करंती ग्रास दुष्टे करन्ते सर्वनाश से सर्व शस्य रस मोते क्षीरे वसन्ति मोर गात्रे तु एवे रक्षा कर मोते दोहन कर तु जुगते क्षरीबि सर्व शस्य मुहि प्राणी जीवन जेणे रही मु सर्व कामधेनु रूपे क्षीरस्रवी बीजन मुखे तु एवे मोते रक्षा कर धनु आयुध परिहर सुषम कर मोर गात्र मुहि जे सने शस्य क्षेत्र सम होइले मो शरीर वर्षारे पुरी क्षीरधार सरस होई मो शरीर शस्य उठिब निरंतर होइब नाना रूपे धान्य जंतुए लभिबे जीवन। मैत्रेय उवाच हेमंत धरणी वचन शुणी संतोष पृथु मन मनुकु बच्छा रूप करी भावे बोलई दंडधारी तुए हास्तन पान कर जेसने संचरई क्षीर तक्षणे पृथुर वचने से मनु मुख देला स्तने पिबन्ते संचरिला क्षीर मेघुजे सने वृष्टिधार चरणे बांधी बच्छा मनु पृथु दुहिला क्षीरस्तनु क्षीरे पूरिला वसुंधरी जेसने सिंधुर लहरी अनेक अप्रमेय रस जेणे सकल जीव बस गर्भे जे शस्य बीज थिला क्षीर संगते संचरिला शस्य होइला अप्रमिते प्रजाए नेले जे झामते
ପୃଥୁ ଦୋହନ ଅନ୍ତେ ଦେବେ ସର୍ବେ ଦୁହିଁଲେ ଯେଝା ଭାବେ ମିଳି ସକଳ ମୁନି ଜନେ ଅତ୍ୟନ୍ତ ହରଷିତ ମନେ ବୃହସ୍ପତିଙ୍କି ବଛା କରି ଇନ୍ଦ୍ରିୟ ପାତ୍ର କରେ ଧରି ଦୁହିଁଲେ ପୟ ଛନ୍ଦୋମୟ ଯେ ଭାବେ ତୁଟଇ ସନ୍ଦେହ ପୁଣି ସକଳ ଦେବେ ଧରି ଇନ୍ଦ୍ରଙ୍କୁ ବଛା ରୂପ କରି ସୁବର୍ଣ୍ଣମୟ ପାତ୍ର ଆଣି ଆନନ୍ଦେ ଦୁହିଁଲେ ଧରଣୀ ସୋମ ଦୁହିଁଲେ ଯେଝା ମତେ ଅଶେଷ ଯଜ୍ଞ କର୍ମ ଅର୍ଥେ ଅମୃତ ବୀର୍ଯ୍ୟ ଓଜ ବଳ ଦୁହିଁଲେ ପୟ ସୁନିର୍ମଳ ଦୈତ୍ୟ ଦାନବେ ପୁଣ ଧରି ପ୍ରହ୍ଲାଦକୁ ବଛା କରି ଦୁହିଁଲେ ଲୌହମୟ ପାତ୍ରେ ସୁରା ଆସବ ଆଦି ଯେତେ ଗନ୍ଧର୍ବ ଅପସରା ଗଣେ ମିଳିଲେ ଯାଇ ତତକ୍ଷଣେ କମଳ ପତ୍ର ପାତ୍ର କରି ଦୁହିଁଲେ ଭୂମି ସ୍ତନ ଧରି ବିଶ୍ୱାବସୁଙ୍କୁ ବଛା କଲେ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଦୁହିଁଲେ ଶ୍ରାଦ୍ଧ ଦେବତା ପିତୃଗଣେ ଶ୍ରଦ୍ଧାରେ କ୍ଷୀର ଜଣେ ଜଣେ ଅର୍ଜମା ବଛା କରି ହସ୍ତେ କବ୍ୟ ଦୁହିଁଲେ ଆମ ପାତ୍ରେ ସିଦ୍ଧେ ମିଳିଲେ ନବରଙ୍ଗେ କପିଳ ବଛା ଘେନି ସଙ୍ଗେ ସଂକଳ୍ପମୟ କ୍ଷୀର ଧାରେ ଦୁହିଁଲେ ଜନ ଉପକାରେ ପୁଣି ମିଳିଲେ ବିଦ୍ୟାଧରେ ଯେ ଯାହା ପାତ୍ର ଧରି କରେ ଏହୁ ଆକାଶ ପାତ୍ର ଧରି ଖେଚରୀ ବିଦ୍ୟା ଦୁହିଁ କରି ଆନନ୍ଦ ମନେ କ୍ଷୀର ଦୁହିଁ ବସିଲେ ଯେଝା ଭାବେ ଯାଇ ପୁଣି ମିଳିଲେ ପୁଣ୍ୟ ଜନେ ମୟକୁ ବଛା କଳ୍ପି ମନେ ମାୟାବୀ ଗଣ ପୁଣି ଆସି ଧରଣୀ ସ୍ତନ ତଳେ ବସି ଆନନ୍ଦ ପାତ୍ର କରି ମନ ସର୍ବେ ଦୁହିଁଲେ ଅନ୍ତର୍ଧ୍ୟାନ ମିଳିଲେ ଯକ୍ଷ ରକ୍ଷ ଗଣେ ଭୂତ ବେତାଳ ଜାତୁ ଧାନେ କୋପାଳ ପାତ୍ରକୁ ଧଇଲେ ରୁଦ୍ରଙ୍କୁ ଆଣି ବଛା କଲେ ରୁଧିର ମଦ୍ୟ ସେ ଦୁହିଁଲେ ପିଶାଚେ ଆନନ୍ଦ ହୋଇଲେ ତକ୍ଷଣେ ସର୍ପଗଣେ ଆସି ଧରଣୀ ସ୍ତନ ତଳେ ବସି ତକ୍ଷକ ନାଗ ବଛା କରି ସନ୍ତୋଷ ମନେ ସ୍ତନ ଧରି ବିଳକୁ ପାତ୍ର କରି ରଙ୍ଗେ ବିଷ ଦୁହିଁଲେ ଅତି ବେଗେ ପଶୁଏ ମିଳି ସ୍ତନ ତଳେ ବୃଷକୁ ବଛା କରି ହେଳେ ତୃଣ ଦୁହିଁଲେ ଯେଝା ସୁଖେ ତକ୍ଷଣେ ଗ୍ରାସ କରି ମୁଖେ ସିଂହ ସହିତେ ପଶୁ ଗଣେ
ମାଂସ ଦୋହନ କଲେ ବଣେ ମାଂସାଶୀ ଗଣେ ପରେ ଆସି ଧରଣୀ ସ୍ତନ ତଳେ ବସି ଶରୀର ପାତ୍ରେ ମାଂସ ଦୁହିଁ ଆନନ୍ଦ କଲେ ନିଜ ଦେହି ପକ୍ଷିଏ କ୍ଷୀର ପାନ ଆସେ ମିଳିଲେ ଧରଣୀର ପାଶେ ଗରୁଡ଼ ବଛା କରି ବଳେ କୀଟ ଫଳକୁ ସେ ଦୁହିଁଲେ ସକଳ ବୃକ୍ଷ ଆଗ ସରି ବଟ ବୃକ୍ଷକୁ ବଛା କରି ସନ୍ତୋଷେ ଦୁହିଁର ସମୟେ କ୍ଷୀର ବରସି ନିଜ ଦେହେ ହିମବନ୍ତକୁ ବଛା କରି ଧାତୁ ଦୁହିଁଲେ ସର୍ବଗିରି ସେ ପୃଥ୍ୱୀ ବସେ ଥିଲା ସକଳେ କାମ ଦୁଘା ହେଲା ଏମନ୍ତେ ପୃଥ୍ୱୀ ଆଦି ସର୍ବେ କ୍ଷୀର ଦୁହିଁଲେ ଯେଝା ଭାବେ ଯେତେକ ମନୁ ଆଦି ଥିଲେ ସର୍ବେ ଅଭୀଷ୍ଟ ସମ୍ପାଦିଲେ ଏମନ୍ତେ ଶୁଣ ହେ ରାଜନ ଜାଣିଲେ ସର୍ବଜନ ମନ ପୃଥ୍ୱୀ ଧରଣୀ ମୁଖ ଚାହିଁ ଆନନ୍ଦ ମନେ ବିଚାରଇ। ହରି ହରି ବୋଲ। ଏ ମୋର କାର୍ଯ୍ये ଦୁଃଖ ସହି ରୂପ ବହିଲା ଧେନୁ ହୋଇ ଯେ ଯାହା ସୁଖେ ପୟ ନେଲେ ସର୍ବେ ତୋଷିଲା ମହି ଭଲେ ଏ ଦେହ ଜୀବଧାରୀ ଯେତେ ସ୍ଥାବର ଆଦି ନାନା ମତେ ସକଳେ ଲଭିଲେ ଜୀବନ ଦେଖ ଏହାର ଦେହ ଧନ୍ୟ ଏ ମୋର ଦୁହିତା ହୋଇବ ଏଣେ ବଞ୍ଚିଲେ ସର୍ବଜୀବ ଜୀବଙ୍କ ଜୀବଦାତା ଯେଣୁ ଏହାର ପୃଥ୍ୱୀ ନାମ ତେଣୁ ହୋଇବ ଏ ମୋର ପ୍ରମାଣ ଯେଣୁ ଏ ସଂସାର ଧାରଣ ଏମନ୍ତେ ପୃଥ୍ୱୀ ନାମ କରି ସୁଖେ ପାଳିଲେ ବସୁନ୍ଧରୀ ଭୂମିରେ ଉଚ୍ଚ ପ୍ରାୟ ସ୍ଥାନ ଧନୁ ହୁଳେ କରି ସମାନ ଯଥା ଯୋଗ୍ୟରେ ପ୍ରାଣୀ ସ୍ଥାନ କଳ୍ପିଲା ବେଣର ନନ୍ଦନ ଏମନ୍ତେ ପୃଥ୍ୱୀ ହୋଇ ରାଜା ସମେ ପାଳିଲେ ଜନ ପ୍ରଜା ଭୂମି ଉପରେ ନାନା ଦେଶେ ସକଳ ସ୍ଥାପିଲେ ହରସେ ଗ୍ରାମାଦି ପୁର ଯେ ପତ୍ତନ ଘୋଷ ବଜ୍ର ଶବର ସ୍ଥାନ ଆଖର ଖେଟ ଯେ ଖର୍ବଟ ଦୁର୍ଗ ଗ୍ରାମାଦି ଯେ ନିର୍ମିତ ସେ ରାଜା ଅତି ସ୍ନେହ ଭରେ ସକଳ ଜୀବଙ୍କୁ ନିର୍ଭରେ ଜନଙ୍କୁ ପାଳେ ପିତା ପ୍ରାୟେ ସକଳେ ରହିଲେ ନିର୍ଭୟେ ନିଶ୍ଚିନ୍ତେ ରହିଲେ ସକଳେ ଅଚଳ ଯେ ସନେ ନିଶ୍ଚଳେ ପୃଥ୍ୱୀ ଚରିତ ସୁଧାବାଣୀ ଶୁଣି ସଂସାରୁ ତର ପ୍ରାଣୀ ଗୋବିନ୍ଦ ଚରଣେ ମିଳନ୍ତି ବିନାଶୀ ଭବ ଭ୍ରୟ ଭ୍ରାନ୍ତି ଏଣୁ ସୁଜନେ ଆଶ୍ରେ କର ସଂସାର ସଙ୍କଟୁ ନିସ୍ତର ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ ଭାବେ ବୋଲଇ ଦାସ ଜଗନ୍ନାଥ ଭାବେ ଭାଷା ପ୍ରବନ୍ଧେ ଭାଗବତ। ହରି ହରି ବୋଲ। इति श्रीमद्भागवते महापुराणे पारमहंस्यां संहितायां चतुर्थ स्कन्धे
पृथ्वीराजा गोरूपी पृथ्वीदोहने नाम 20 अध्याय।